আজ শুবা সুপ্রসিদ্ধ সারস্বত স্রষ্টা ভুবনেশ্বর বেহেকর রচনা তিনি তিনিতুণ্ডে অনেক কহতি যে শাসন পদ্ধতিগুল গণতন্ত্র হি সর্বোৎকৃষ্ট গণক দ্বারা গণক পাই শাসন কু কুয়া গণতন্ত্র যায়। শাসন কহিলে শাসন বা লোকনক উপরে শাসনকু হি নিজ কি পু ঝিয়ে মালিকানা জা কৰিব নহয় তু গণকৰ শাসন বুলি কয়ৰ কিছু বিশেষ অৰ্থ থকা মনে হোৱে ন পি নিচপুড়া ৰাজৰাজুড়া শাসন ঠাৰ আম্ভ কৰি আচাৰ ভ্ৰষ্ট ম কাৰ ব্যচাৰ গ্ৰস্তিক একত্ৰবাদ পৰ্যন্ত প্ৰত্যেক শাসন ডিণ্ডিমপিটি ঘোষণা কৰি কহে যে ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ ସେ କଥା କହିବାରେ ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ ଅତଏ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନର ଲୋକେ ନିଜେ ନିଜକୁ ଶାସନ କରନ୍ତି ଅନ୍ୟ ଅର୍ଥରେ ଏଥିରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ ସେଇଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ ତେଣୁ ସାମାଜିକ ନ୍ୟାୟ ଅର୍ଥନୈତିକ ସମତା ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ ଆମ ଦେଶର ଜନସାଧାରଣଙ୍କ ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ଵିକ ଓ ପୋଥିଗତ ଛୁଆଁଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପଡ଼ିଲି ପୁଞ୍ଜିପଦୀର ବିଶାଳ ପ୍ରାସାଦ ଅଧିକାରୀର ପତ୍ରକୁଡ଼ିଆ ତଥା ରାସ୍ତା କଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା কেৱল কল্পনাৰ বিৰাচ কুসংস্কাৰ পূৰ্ণ সাধাৰণ শিক্ষাবিহীন সমাজে ব্যক্তিগত অধিকাৰ চিলিকা মাছ পৰী স্বপ্নীল দুষ্প্ৰাপ্য আমিগত প্ৰগতি আকাশ কইা পাৰি কপৌ কল্পিত মনৰ তো প্ৰশ্ন উঠে যে গণতন্ত্ৰ কু যি ঘোষণা কৰা যায় সতৰে কণ তাহ নুহে এই সন্দেহ কিন্তু অন্যায়পূৰ্ণ বুলি মনেহে গণক দ্বারা শাসনর অর্থ নুহে যে জনতার সমস্ত ব্যক্তিগত ভাবে সিধা শাসনকর্তা শাসনকর হবেন গণক দ্বারা শাসনর অর্থ নুহে যে জনতার সমস্তে ব্যক্তিগত ভাবে সিধা সব শাসনকর ও নিজে নিজকে শাসন করে বসবে এপর ব্যবস্থা কার্যকারী হওয়া অসম্ভব তেম গণতন্ত্রের জনতা দ্বারা জনতার শাসন প্রত্যক্ষ নয় পরোক্ষ হওয়া হি স্বাভাবিক সিধাস ভাবে শাসনকর হ্যাঁ এই জনতার প্রতিনিধি যাহুকু সে নিজে বাছন্তি ও যাঙ্ক হাতের শাসন ক্ষমতা ও শাসন ভার জুড়ি নিজে সমর্পিত লোকপ্রতিনিধি মনোনয়ন তেমন গণতন্ত্র মেদণ্ড যে শাসন সম্বন্ধীয় জ্ঞানের সুশিক্ষিত নিজ নাগৰিক অধিকাৰ তথা প্ৰত্যি বাছুৰুত্বন্ধৰে সচেতন সেই মানে ভোটদা মানে লোকপ্ৰতিনিধি হেবাই ত উপযুক্ত প্ৰত্যেক ব্যক্তিবিশেষ দোষ গুণ ক্ৰিয়া কলাপিটাধাৰা আৰু মানসিক দৃষ্টিকোণ সাধুতা আৰু সচ্ছোট পনিয়া তথা কাৰ্যদক্ষতা সম্বন্ধৰে ব্যক্তিগত ভাৱে জ্ঞান সংগ্ৰহ কৰি উপযুক্ত ব্যক্তিকু প্ৰতি ৰূপে বা নি ଆଉ ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରେ ଏପରି ଦେଶମାନଙ୍କରେ କେତେ ବିରାଡ଼ିବୈଷ୍ଟମ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି ଆଉ ନିଜେ ନିଜର ପେଁ କାଳି ବଜାଇ ସଭା ସମିତିରେ ଛାତି ପିଟି ବାହା ସ୍ପୋଟ ମାରି ଧୂଆଁ ବାଣ ଛାଡ଼ି ଭଡ଼ାଟିଆ ଲୋକମାନଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କୁଚ୍ଛା ରଟନା କରି ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଓ କଳାକୁ ଧଳା କରିବାର ଧଳା କରିବାର ଚେଷ୍ଟା କରନ୍ତି ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ ପ୍ରୋପାଗଣ୍ଡାରେ ହିଁ ଜୟ ହୁଏ ପ୍ରୋପାଗଣ୍ଡା ଯେ କ'ଣ କରିପାରେ ସେ ସମ୍ବନ୍ଧରେ ଆମର ପୁରୁଣା ଓ ଜଣାଶୁଣା ତିନି ତୁଣ୍ଡରେ ଛେଳି କୁକୁର ମଜା ଗପ ମନେ ପଡ଼େ କଳା ମଚମଚ୍ ଦେହ କହରା ନିଶ ମେହେଗାନୀ କାଠରେ କୁନ୍ଦିଲା ପରି ହାତ ଆଉ ଫୁଲକା ରୁଟି ପରି ଫୁଲିଥିବା ଫୁଲି ଉଠିଥିବା ଚଉଟା ଛାତି ଲାଠି ହାତରେ ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା ବ୍ରାହ୍ମଣ ଗୋସାହିଁଙ୍କ ଆଖି ତାଳୁ ତାଳୁକୁ ଖୋସି ହୋଇଗଲା আও দেহৰ গমগম ঝা বহিগা আগন্তুক চিহ্নি পাৰি থত গলাৰে পুৰোহিত পচাৰিলে পাণুকিৰে পাণুটিক মূৰ্কি হচ হচি অলিকা গোসাঁই মহাপ্ৰু এই ভোট ভোৰ্ কুকুৰটি কান্ধৰে বহি কুড়ে চলি গোসাঁই মহাৰাজাৰিৰে পাণু ସତର କ'ଣ ଷାଠିଏ ବର୍ଷ ନ ପୁରିଲେ ତୁମମାନଙ୍କର ବୁଦ୍ଧି ହୁଏନି ଛେଳି କିଏ କୁକୁର କିଏ ଚିହ୍ନି ପାରୁନ ଯଜମାନ ପରା ଛେଳିଟିଏ ଦାନ କଲେ ସାଙ୍ଗରେ ଆଣିଲା ବେଳକୁ ଛେଳିଟା ଭିଡ଼ି ଓଟାରି ହେଉଥିଲା ତାକୁ ବୋହି କରି ନେଇଯାଉଛି ପାଣୁ ସୁନାଖିଲପିଟା ଦାନ୍ତ ଦୁଇଟାକୁ ଭଲ କରି ନିକୁଟାଇ ବାଟ କାଟି ଯାଉ ଯାଉ ଆଉଥରେ ବ୍ରାହ୍ମଣଙ୍କ କାନ୍ଧ ଉପରୁ ଆଖି ବୁଲାଇ ଆଣି ଟିପ୍ପଣୀ ଛାଡ଼ିଦେଲା যেতে মূর্খ হলে বি কুকুরটা কেউ চিহ্নি হব না বড় লোককে জবাব না অগ্না অগ্নি বনস্থ নুদুবুদিকা জঙ্গল চারিআ কি পাড় ঘের চড়াইর থ কোরা বেণ্ট মঝি মজে শুণা যাচ্ছে আরোহিত আগে চলছে ভাবনার অন্ত না পাণু দেখি সতের সে ঘাবরাই যাই এই জঙ্গল বাট দিয়ে গলে। ଗାଁ ଟିକିଏ ପାଖ ପଡ଼େ ଛେଳିର ବୋଝ ହିଁ ତାଙ୍କୁ ଖାଇଲା ବୁଲା ବାଟ ବରଂ ଭଲ ଥିଲା ହଠାତ୍ ଚମ୍କି ପଡ଼ିଲେ ଠିକ୍ ପାଣୁ ପରି ଆଉ ଜଣେ କିଏ ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦାୱହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା ପୁରୋହିତଙ୍କ ଛାତ୍ରୀ ପବନ ଅଟକିଗଲା ଥରିଲା ହାତରୁ ଛେଳିଟି ଖସି ପଡ଼ୁ ପଡ଼ୁ କେମିତି ରହିଗଲା ଆଗନ୍ତୁକ ଫିକ୍ କରି ଦି ଫାଳିଆ ହସଟିଏ ହସି ଦେଇ ପ୍ରଣାମ କରୁ କରୁ କହିଲା ননা এই কুকুৰটা কান্ধৰে বহি কলি যুগ বুলি কবু আচাৰ বিচাৰ গ'ল পুৰোহিত অডুৰে পঢ়ি গলে কণ কয়ে কিছু ঠিক কৰি পাৰিলে নে ছে কান্ধৰু ওলাই খুৰ টিকি পৰখি নেলে নিজ আখি দা কু ভাল মগচি ছে লাঞ্জ টি হলাই দেখিলে বহি বহি আনিলা বেলেগ কেউ মেয়ে মেয়ে করি না মনে পকয় চেষ্টা কলে আহলে কি রে রাধু ছে চিহ্নিপার্নে রাধু বাট কাটি যাও যা পদে শুনে দিয়ে গলা ছেলে না বাছুরি হ্যাঁ সরগ কু নিশি না কলানি পুরোহিত মহাশয় এথর গভীর চিন্তার মজি যাই যজমান সত্যি গোটি কুকুর দিয়ে তো কলিকাড় কি বা দৃঢ় কৰি কয় বুদাব চাই আগ কোলা ৰাস্তা গা দূৰৰ দিশ ইৰাট পুৰুষ আভাৱ হ'ল পুৰোহিত চিহ্নি পাৰিলে পাখ গা অগাধু অগা ধু ভক্তিপূৰ্ণ প্ৰণাম টি কলা আশীৰ্বাদ গ্ৰহণ কৰো উপ গোড় পাৰিলে পৰে কয় অৱধানে এমতি জাতীয় কুকুরটা কেউটু পাইলে কি ছে বলে ভুল করি বসিব ভাল ভুকুচি না যথেষ্ট হয়ে সার পুরোহিত সেইটি ছেড়টি উপরে ঠিআ ঠি কচাড়িদিলে রোগরে লাজে আল চশমা হলটিয়ে ন এমতি হটহটা হয়ে যু দুখে নিজ করম নিন্দি যজমান অভিশাপ দে ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ ଅଗାଧୁ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ତାର ଅନ୍ୟ ଦୁଇ ସାଙ୍ଗ ପାଣୁ ଆଉ ରାଧୁ ପାଖକୁ ଖୁସି ମନରେ ଚାଲିଗଲା ଆଜି ଆମ ଦେଶରେ ଅଗଣିତ ପାଣୁ ରାଧୁ ଆଉ ଅଗାଧୁ ବାହାରି ପଡ଼ିଛନ୍ତି ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ ପ୍ରଚାରପତ୍ର କାନ୍ଥବାଡ଼ ଲେଖା ସିନେମା ହଲର ପର୍ଦ୍ଦା ରେଡ଼ିଓ ଟେଲିଭିଜନ ଠାରୁ ଆରମ୍ଭ କରି ପାଲା ଦାସକାଠିଆ ସଭା ସମିତି ଶୋଭାଯାତ୍ରା ପର୍ଯ୍ୟନ୍ତ ଅନେକ ନୂତନ ଓ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ର ଜମାଇ ହେଲାଣି ସେମାନଙ୍କ ପାଖରେ ଧନର ମଧ୍ୟ ଅଭାବ ନାହିଁ ଯେଉଁଠି ଶିକ୍ଷିତ ଭୋଟଦାତା ମଧ୍ୟ ଉଦାସୀନ ସେଠି ଅନେକ କ୍ଷେତ୍ରରେ ଏଇମାନଙ୍କର ହିଁ ଜୟ ହେଉଛି ଏପରି କେବଳ ପ୍ରଚାର ଶକ୍ତି ବଳରେ ଜିଣିଥିବା ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ଯେତେବେଳେ ନିଜ ହାତରେ କ୍ଷମତା ପାଇଯାଉଛନ୍ତି ସେମାନେ ଗରିବ ଦେଶର ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ଯେ ତରାଜୁର ଦୁଇ ପାଖ ଓଜନ ସମାନ କରୁ କରୁ ଗୋଟିଏ ପଟରୁ ପୋଳାଏ ଉଦରସ୍ଥ କିମ୍ବା ପକେଟସ୍ତ କଲା ପରେ ଅନ୍ୟ ପାଖ ଯେତେବେଳେ ବେଶୀ ଓଜନିଆ ହୋଇଯାଉଛି সেপটুর পুলে কাঢি আকেট্রু ভর্তি করে দেুর দ্বিপাখ শেষে খালি হয়ে যাচ্ছি আউ জনতা জনার্দন দুই বিরাড়ি পড়ে খালি ওঠ চাটি এই প্রতিনিধি মানুষিটি করে অনাই রতিনিধি মানুষ তরাজ ধরবার সুযোগ মিলুনি সেতে মাঙ্কড়িত মারি রাজনৈতিক পট পরন করতে তাপরে আরম্ভ হয়ে যাচ্ছি বাউশরাণী খেলা କେଉଁ ନେତା ଲାଠିଟିଏ ଧରି ଆଉ କିଏ ରଙ୍ଗବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଘୁଣ୍ଟ ମଧ୍ୟରେ ବନ୍ଧା ହେଉଥିବା ତାର ଦୌଡ଼ିରେ କାର୍ସାଦେ ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରିନେଉଛନ୍ତି ଯଥା ସମୟରେ ଖେଳ ଭାଙ୍ଗି ଯାଉଛି ପୁଣି ନୂତନ ଅଭିନୟ ଆରମ୍ଭ ହେଉଛି ଠିକ ସେଇ ଢଙ୍ଗରେ ସେଇ ଜନତା ସେଇ ପ୍ରତିନିଧି ସେଇ ଖେଳ ব্যৱধান কেৱল সময় গণতন্ত্ৰ এতিপ দিবা যদি মোৰ পোষাকৰে মেন্ধা গহণৰে মেন্ধা শা ভিতৰত পচি গোটিক পৰে গোটেই মেন্ধা খাইক আম কোষী হ'ব কিপৰি গণতন্ত্ৰ শাসন যে শ্ৰেষ্ঠ শাসন এতিয়া সন্দেহ নাই কিন্তু বেলে বেলে মন ভিতৰত স্বাভাৱিক ভাৱেৰে প্ৰশ্ন উঠে আমি কণ গণতন্ত্ৰ শাসন পাই নিজে উপযুক্ত কথাৰে কহনপাই উপযুক্ত সেইয়া হি পায় আজি আমাৰ এই অৱস্থাপাই আমি নিজে হি দায়ী গণশিক্ষা আৰু গণচেতনাৰ অভাৱ থোৱা যায় গণতন্ত্ৰৰ সফলতা আশা কৰিব বিডম্বনা মাত্ৰ